ଫାଇନାଲି ସାଙ୍ଗମାନେ ଗାଁକୁ ଆସିଲେ ଦୁଇଟି କଳା ଘୋଡ଼ା। ଯଦି କଳା ଘୋଡ଼ା ଆପଣଙ୍କ ଗାଁକୁ ଆସୁଛନ୍ତି ତାହେଲେ କ'ଣ କରିବେ? ତ ଭିଡ଼ିଓ ଲାଷ୍ଟ ତକ୍ ଦେଖନ୍ତୁ, ଭଲ ଭାବରେ ଦେଖନ୍ତୁ, ବୁଝନ୍ତୁ ସାଙ୍ଗମାନେ। ଏଇ ହେଉଛି କଳା ଘୋଡ଼ା, ବହୁତ ଭଲ, ବହୁତ ଶୁଭ ସାଙ୍ଗମାନେ। ସୋ ଦେଖିପାରୁଛନ୍ତି ଏବେ ଏଠି ଆମର ବସିଛନ୍ତି କିଛି ଗାଁର ଲୋକ, ଯେଉଁଗୁଡ଼ା ମାନେ ପିଲାଗୁଡ଼ା, ତ ବୁଲେଇବା ପାଇଁ ଆଣିଥିଲେ କିଛି, ତ ସେଥିପାଇଁ ସେମାନେ ବସିଛନ୍ତି। ତ ଦେଖନ୍ତୁ କେତେ ସୁନ୍ଦର ଭାବରେ ପୁରା କଳା ଘୋଡ଼ା ଅଛନ୍ତି। ଆଉ ଦୁଇ ଜଣ ଏପଟେ ପୁଣି ବସିଛନ୍ତି, ଦେଖନ୍ତୁ ଖୁବ୍ ସୁନ୍ଦର ଭାବରେ ବସିଛନ୍ତି ସାଙ୍ଗମାନେ। ଆଉ କଳା ଘୋଡ଼ାର କ'ଣ ଜିନିଷଟା ଯଦି ରଖିବ ଗାଁକୁ, ଯଦି ଯାଇଛନ୍ତି ଆପଣଙ୍କର କଳା ଘୋଡ଼ା, ତାହେଲେ ଆପଣମାନେ ଭିଡ଼ିଓ ଲାଷ୍ଟ ତକ୍ ଦେଖନ୍ତୁ, ଜାଣିପାରିବେ କ'ଣ କ'ଣ ରଖିଲେ ଭଲ। ଦେଖନ୍ତୁ ସାଙ୍ଗମାନେ, ଏଠି ଦୁଇଟି କଳା ଘୋଡ଼ା ବନ୍ଧା ହେଇଛନ୍ତି ଆମର ବ୍ଲକରେ, ବାଂଶପାଳକୁ ଆସିଛନ୍ତି। ସୋ ଦେଖିପାରୁଛନ୍ତି ଏପଟେ ଗୋଟେ ଅଛି, ସେପଟେ ସେପଟେ ଅଛି ଘୋଡ଼ା ଗାଡ଼ିଟି। ତ ଘୋଡ଼ା ଗାଡ଼ିଟି କେମିତି ଅଛି ଆପଣଙ୍କୁ ବି ଦେଖେଇଦେବି। ପ୍ରଥମେ ଦେଖିଦିଅନ୍ତୁ କଳା ଘୋଡ଼ା, ତ କେମିତି ସବୁ ଚୁଟି ଗୁଡ଼ାକ ହେଇକି ଅଛି ସବୁ। ଦେଖନ୍ତୁ ଟୋଟାଲ୍ ଦେଖନ୍ତୁ କେତେ ଲମ୍ବା ଲମ୍ବା ସବୁ ଅଛି ଚୁଟି, ତ ଦେଖିପାରୁଥିବେ। ତ ଚାଲନ୍ତୁ ଆପଣଙ୍କୁ ସେପଟେ ଘୋଡ଼ା ଗାଡ଼ିର ବି ଭ୍ୟୁ ଦେଖିବି, ଘୋଡ଼ା ଗାଡ଼ି କେମିତି ଅଛି। ସେମାନଙ୍କୁ ସେ ବସେଇକି ଘିଞ୍ଚନ୍ତି, ସେଠି ବସିଥାନ୍ତି। ଆଉ ଯେମିତି ସାଙ୍ଗମାନେ କୁହନ୍ତିନି ଗାଁକୁ ଆଣିଥାନ୍ତି ଯେଉଁ ବଜାର ମାର୍କେଟ ଗାଁକୁ, କଳା ଘୋଡ଼ାର ମୁଦି ପିନ୍ଧନ୍ତୁ ଶନି ଦଶା ଇଏ ଦଶା କଟିଯିବ, ସେଇ ଟାଇପ୍ର କିଛି ବନ୍ଧ ଉପରେ, ଦୁଆର ବନ୍ଧ ଉପରେ ଯେଉଁଟା ମେନ୍ ଡୋର୍ ଥିବ ଆପଣଙ୍କର, ସେଇ ଉପରେ ଯଦି ଲଗେଇବେ କିଛି ତାଙ୍କର ଘୋଡ଼ାର ଜିନିଷ। ସୋ ସେଇ ଜିନିଷଟା କ'ଣ ସେଇଟା ଆପଣଙ୍କୁ ଲାଷ୍ଟରେ କହିବି। ତ ଫାଇନାଲି ସାଙ୍ଗମାନେ ଯଦି ସେଇଟା ଲଗାଉଛନ୍ତି ଆପଣଙ୍କର ଶନି ଦଶାଠୁ ନେଇକି ଟୋଟାଲ୍ ଯାହା କିଛି ବି ହେଉଛି ଭଲ ଭଲରେ କଟିଯାଏ। ମୁହଁରେ ଦେଖନ୍ତୁ କେମିତି ସବୁ ବନ୍ଧା ହେଇଛି, ସୋ ଦେଖିପାରୁଛନ୍ତି ସେପଟେ ଟୋଟାଲ୍ ଅଛି ଲୋକ ଦେଖୁଛନ୍ତି, ଘୋଡ଼ା ଯେହେତୁ ଆସିଛନ୍ତି ଗାଁକୁ। ଦେଖନ୍ତୁ ଟୋଟାଲ୍ ସେପଟେ ଘୋଡ଼ା ଗାଡ଼ି ବି ଅଛି, ସକାଳୁ ସକାଳୁ ପୁଣି ଘୋଡ଼ା ଗାଡ଼ି ଲାଗିଯିବ ଗାଁକୁ ବୁଲିବା ପାଇଁ ଯିବେ। ବେକରେ ବନ୍ଧା ହେଇଛି ଲାଗାମ, ତ ଏପଟେ ଦେଖିପାରୁଛନ୍ତି ଅଛି ଆମର ଘୋଡ଼ା ଗାଡ଼ିଟି, ଯେଉଁଟା ଚକ ଲାଗିଛି, ପୁଣି ତଳେ ପତି ଲାଗିଛି, ପୁଣି ବାଉଁଶ ଅଛି ଦୁଇ ସାଇଡ଼, ବାଉଁଶ ଦ୍ୱାରା ତାଙ୍କର ସେଇଟା ଲୁହା ଲାଗିବା କଥା କିନ୍ତୁ ବାଉଁଶ ଦେଇଛନ୍ତି। ସେପଟେ ଅଛି ବକ୍ସ, ଆଉ ଏଇଗୁଡ଼ା ଅଛି ଆମ ଯଦି ବି ଗାଁକୁ ଯାଉଛନ୍ତି କଳା ଘୋଡ଼ା, ତାହେଲେ ଆପଣ ତାଙ୍କର ଯେଉଁ କିଛି ଖାଇବା ପାଇଁ ଦେବେ, ଆଉ ତାଙ୍କୁ କହିବେ ସାଙ୍ଗେ ସାଙ୍ଗେ ସେଇ ଯେଉଁ ଗୋଡ଼ର ହାଲ ଗୁଡ଼ାକ ରହୁଛି ସାଙ୍ଗମାନେ, ସେ ଗୋଡ଼ର ହାଲ ଗୁଡ଼ାକୁ ଖୋଲିକି ଆପଣମାନେ ଯେତେ ଟଙ୍କା ବି ନିଅନ୍ତୁ ସେଇଟା ରଖିବେ। ଯଦି ଆପଣଙ୍କର ଯେଉଁ ଘର ଦୁଆର ସାମ୍ନା ଯେଉଁଟା ମେନ୍ ଡୋର୍ ହେଇଥିବ ସାଙ୍ଗମାନେ, ସବୁ ଘରର ଗୋଟେ ଘର ଯେଉଁଟା ସାମ୍ନା ପ୍ରଥମେ ପଶିବେ ସେଇ ସାମ୍ନାର ଦୁଆର ବନ୍ଧ ଉପରେ ଯଦି ଆପଣଙ୍କର ସେ ଘୋଡ଼ା ହାଲଟି ଲଗାଉଛନ୍ତି, ବହୁତ ଶୁଭ ବୋଲିକିରି କହିଥାନ୍ତି ସାଙ୍ଗମାନେ। ସୋ ସେଥିପାଇଁ ଆପଣମାନେ ଯଦି କଳା ଘୋଡ଼ା ଦେଖୁଛନ୍ତି ତାହେଲେ ନିହଙ୍କ ଘର ଦୁଆର ସାମ୍ନାରେ ଲଗାନ୍ତୁ।